मॉर्निंग समस्त जाऊचु एई मनीषों घर को नाई मु दी गुड़िया न चारि गुड़िया आउ दीटा गोड़ कहीं देखला तो सकाल उठिकी खाई पी की ना खाइनु मु खाई सेमन सब खाई सारे पूरी मु भी गोटे पूरी खाईदेली पूरी डालमा सोयाबीन तरकारी आउ कौन कौन से खाइले से जानते मु तो ए जस्ट गाधे के आसली देन मामू डाकिले चलो आम घर को जीवा तो घर को आसी आम आसिकी बुलिक जाइलु बो हरिक आसी नथिले तो सब आसुचन पछे तमें छोट बेलर गंजी रखीदेलनि दे दी था वर्षा भी होची सो जाऊचु सेट पहुंची के कौन कौन खाइबा अपन मन को देखौछ अपन मन को तो जानी सुनी पछिली पानी वर्षा होची ठंडा भी मते जोरे हे जाईची टिके रहू मुआ को झाड़ा बसी गाधी गेले बसी होला नानी मु झाड़ा बसी सेमान देखु नांती कोठी पहुंचन लड़ो लड़ो ए तो ना कौन दिया है शीतल ना कोटी मैंने ये तम ये कोचु नाना देथिले हाँ शीतल तते मन तांकर तो मैरिज हो गला सी कहू माने पचारती शीतल आसला शीतल टी तो ना मो ना कहला शिवानी कौन दिया मन अरे साढ़े कोड़े एइटी बा ए देखो देखो मनीष को कुआड़े मार दी चले ने तो गाड़ी चली हो लागी जाई लागी टैप खोलो अंड गोड़ धुआ अरे मोदा ही गली पटे आस आस आलू तो खाइबा ए जो पिज्जा बाबा देखो चा धरी बस कोइले खाया पे गाड़ी बसी को कहले पिज्जा हमरे बेटी लो हम साना होचे साना आई कौन स्टोरी खाओ खाओ नहीं गोटे गोटे देखो ना देखो देखो पखाड़ खाऊच हेलो उठिक जाइथलो खाइ अधा खाइरु कोनटा बंद करबी बंद हो गेला बेटा ऑन कराला ओ अबे तो खाइ सै मो पा खाउदिली तमे खाइला बेलु तमे केतोळे बसी खाइ दै छ मु जानी घडरा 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 र तो मामा को ये ब्लॉग टा देखेबी तो काश ठंडा हो तो पखाड़ खाऊछ हाँ हाउ आओ खाली वर्षा हो जे देखु ना नजारा पूरा अलग टाइप रो देछ तो वर्षा हो भारी विरक्त लगुच मैं हूँ देखी गई टिकी टिकी फूल होइची झुडुंग होइची तम बाइरे तो केते कोन जाऊची खाइबी खाइबी चिकन तरकारी तमें आसुन खाइब अजय तमें आज घर रहिब ना ए वर्षा
ଆଉ टाइम टेबल ବାବା समय नहीं ବିରି ପକେଇବି ସନ୍ଧ୍ୟାବେଳକୁ ବରା ଛାଣିଆ ସନ୍ଧ୍ୟାବେଳକୁ ବରା ଛାଣିଆ ଖାଇବୁ विशाल मारा है ସନ୍ଧ୍ୟାବେଳକୁ କଣ ଅସୁବିଧା ହଉଛି ଯେ ସନ୍ଧ୍ୟାବେଳକୁ ବରା ଛାଣିଦେଲେ ଏତେ ଗଛ ଆମର ଲାଗିଛି ଆଙ୍କରି ଆଙ୍କରି ସବୁ ଷ୍ଟାଇଲ ଏଇଟା କି ଗଛ ଏଇଟା ବଢିଆ ହେଇଛି ପର୍ପଲ କଲର ର এইটা দেখে ইয়ে গোটে কলর সে গোটে কলর এইটা তো ମୁଁ ଜାଣିଛି ଏଟା ସିଙ୍ଗାଣି ଫୁଲ କହନ୍ତି সিঙ্গানি ହଁ ଆକୁ କଣ କହନ୍ତି ତମର ସେ ଇଏ বড় দেখি মিক্স কলর ୱାଓ ନାଇସ୍ ଯେ ସେଠି ଏଇଟା ମନ୍ଦାର ଧଳା ମନ୍ଦାର ସେଠି କୁଞ୍ଚି ଯୋଉ ବଡ ମନ୍ଦାର ହେଇଛି ନା ଯାଅ ବାଇରେ ସବୁ ଲଗେଇ ଦେଇଛ ସ୍ଥଳ ପଦ୍ମ ମାନେ ସକାଳେ ଦେଖିବୁ ହ୍ୱାଇଟ ଦିନ 10ଟା 11ଟା ବେଳକୁ ଦେଖିବୁ ପିଙ୍କ କଲର ହେଇଯିବ ଏନି ଷ୍ଟାଟସ୍ ଦେଖିବୁ ଫୁଲା ଫୁଲ ଭଳିଆ ହେଇଯିବ ମୁଁ ଜାଣିଛି ତମ ବାଇରେ ହେଇଛି ବୋଲି ଏଇପଟେ ଖାଲି ଇଏ ଖାଇବା ଗଛ ଗୁଡା ଲାଗିଛି ନା କଖାରୁ ଗଛ ହଁ ଝୁଡୁଙ୍ଗ ପା ଏଇଠି କୋଉଠି ହେଇଥିଲା କୋଉଠି କୁଆଡେ ଗଲା କି ଜାଣିଛ ଗଛ ଗୋଟେ ସରୁ ହେଇଛି କଖାରୁ ସେପଟେ ଭେଣ୍ଡି ଶାଗ ଏଠି ଲଙ୍କା ତଳି ଶାଗ ଇଏ ହେଇଗଲା ବର୍ଷା ଯୋଉ ପକେଇଲେନି ସବୁ ଗଲା ହଁ ବା ନହେଲେ ହେଇଥାନ୍ତା ଏପଟେ ଜହ୍ନି ଏଇଟା କଣ ନଷ୍ଟ ହେଇଯାଇଛି ନା କଣ ଗଛ ଗୋଟେ ଗୋଟେ ନଷ୍ଟ ହେଇଯାଇଛି ହବନି ବାଇଗଣ ଗଛ ଯାଅ ବାରିପଟେ ସବୁ ଲଗେଇ ଦେଇଛ ଯାଉଛି ଆଉ ଆସ ଫଟୋ ଉଠେଇବ ବା ସବୁ ଗପିଆରେ ବ୍ୟସ୍ତ ଖାଲି ଆମେ 5 ଦିନ ଆଜି କେତେ ଦିନ 4 ଦିନ ହେଲା ଆମେ ଆସିବାର କାଲି ପଳେଇବୁ ଆଉ ଆଜି କୋଉ ବାରେ ଶନିବାରେ ଆଜି ଶନିବାର କାଲି ରବିବାର ଯିବୁ ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳେ କି 4ଟା ବେଳକୁ ଯିବୁ ଦେଖିବୁ ବର୍ତ୍ତମାନ ଆମେ ଘରେ ଅଛୁ ବିକଜ ଆମ ଫୋନ୍ରୁ ଚାର୍ଜ ସରିଗଲା ତ ଆମେ ସାନ ଆଈ ଘରୁ ଆସିକି 2 ଜଣ ଡାକ ମାମୁଁ ଆଣିଥିଲେ କେଉଁଠୁ କେଜାଣି ପିଜୁଳି ବୋଧେ କେଉଁ ମାଇଁଙ୍କ ଘରୁ ଏତେ ଟେଷ୍ଟ ଲାଗୁଛି ନା ମାନେ ଆଉ କହିହେବନି ଆମେ ସିଏ ଗୋଟେ ବଡ଼ଟା ଧରିଥିଲା ମୁଁ ବି ଗୋଟେ ଅଧା ଖାଇକି ମନେ ପଡ଼ିଲା ଯେ ଆମର ଭିଡ଼ିଓରେ ଦେଖେଇବାର ଅଛି ଇଏ ହିଁ ମନେ ପକେଇଲା ମୋର କିଛି ମନେ ନଥିଲା ଆହୁରି ବି ପିଜୁଳି ଅଛି ନା ଆରେ ଖୋଲିଲୁ ପଶିଛି ବ୍ୟାକ୍ କ୍ୟାମେରାରେ କ୍ଲୋଜ୍ ଅଛି ଡୋର୍ ଆଉ ପୁଣି ଖାଇକି ଯିବୁ ମାମୁଙ୍କ ଘରେ କାରଣ ଲଞ୍ଚ କରିବାର ଅଛି ସେଠି ଲଞ୍ଚ କରିସାରିଲା ପରେ ଆଜି ବରୁଣେଇ ଯିବାର ବି ପ୍ଲାନିଂ ଅଛି ସୋ ଦେଖାଯାଉ ବର୍ଷାକୁ ଦେଖିକି ଯାହା କରିବ ଏବେ ତ ଖରା ପଡ଼ିଲାଣି ଦେଖାଯାଉ ଯଦି ପାଗଟା ଭଲ ରହିଲା ଦେନ୍ ଆମେ ବରୁଣେଇ ହିଲ୍ସ ଯିବୁ ସେ ଉପରକୁ ଯିବା ନା ହସ ବି ସେମିତି ବାଟ କରିବ ଗଲେ ଚାଲିପାରିବ ଆଉ ଓକେ ଆମେ ଲଞ୍ଚ ବେଳେ ଆପଣମାନଙ୍କୁ ଦେଖେଇବୁ ସରିଗଲା ମୋର ବି ସରିବ ଆଜି ଦେହ ଭଲ ହେଇଗଲା କଲେଜ ଯିବନି ବୋଲି ପିଲା ମାନେ ଆକ୍ଚୁଆଲି ସକାଳୁ ତା ତଣ୍ଟି ପୁରା ଯାଇଥିଲା କଥା କହିପାରୁନଥିଲା ତାପରେ ମାଇଁ ମାମୁଁ ରାଗିଲେ ଆକୁ କଲେଜ ଯିବା ପାଇଁ କାରଣ ବହୁତ ଦିନ ହେଲା ବନ୍ଦ ହେଲାଣି ନା ବହୁତ ଦିନ ବନ୍ଦ ଛୁଟି ହଁ ଏମିତିରେ ବି 2 ଦିନ ଖୋଲା ରହିକି ପୁଣି ଛୁଟି ହେଇଥିଲା ଆଜି ବି ଏମିତି ପିଲା ବି କେହି ଯାଉନାହାନ୍ତି କଲେଜରେ ବି ପିଲା ନାହାନ୍ତି ମୁଁ ପିଲାଙ୍କ ସହିତ କଣ୍ଟାକ୍ଟ କରିଥିଲି ସେଇଥିପାଇଁ ଯାଉନାହାନ୍ତି ମୁଁ କେବେ ଯାଇ କ'ଣ କରିବି ଭଲ ଲାଗିବନି ଏମିତିରେ ବି ଦିଦି ଆସିଛି ବହୁତ ଦିନ ପରେ ଆସିଛି ବହୁତ ଦିନ ପରେ ଏବେ ତ ବ୍ଲଗ ଆସିଥିଲା ପୁଣି କହୁଛି ବହୁତ ଦିନ ପରେ ଯାହା ବି ହେଲେ ବହୁତ ଦିନ ସେ କେତେ ସମୟ ରହିନଥିଲା ନା ଆସିକି ସାଙ୍ଗେ ସାଙ୍ଗେ ପଳେଇଲା ପୁଣି ସେଦିନ ଆସିଲା 6ଟା ବେଳକୁ 5ଟା 6ଟା ବେଳକୁ ଆସିଲା ସାଙ୍ଗେ ସାଙ୍ଗେ ବି 8ଟା ବେଳକୁ ପଳେଇଛି ଭିତରେ ପଳେଇଛି 8ଟା ବି ହେଇନଥିଲା ଭଲ ଲାଗିବନି ନା ଯାହାହେଲେ ବି ଏଥର ବହୁତ ମସ୍ତି କରିଦେଲେ ନା 4 ଦିନ ପୁରା ଭଉଣୀ ପ୍ରେମ ଭାରି ମିଠା ସମସ୍ତଙ୍କ ଖାଲି ଭଉଣୀ ପ୍ରେମ ଭାଇ ପ୍ରେମ ବି ହଉ ଆମେ ଲଞ୍ଚ ଡାଇରେକ୍ଟ ଦେଖେଇବୁ ଆମ ଲଞ୍ଚ ବଢ଼ିଆ ହେଇଗଲା କମଳା ଡାଲି ଏଇଟା କ'ଣ ପିଠଉ ଏଇଟା ଗୋଟେ କେଉଁ ଭଜା ସମସ୍ତେ ମିଶିକି ଖାଇବୁ ସେଇଟା କ'ଣ ପକେଇବା ନିହାତି ଦରକାର ତଳେ
ଏଇ ତୁ ବଡ ଖାଇଲା ବାଲା ନା ଆଗୁଆ ବସି ପଡ ଯା ତୋର ତାର ଗୋଟେ ଥରେ ମିଶି ଖା ଇଲୋ ମାଲୋ ଚିକେନ ତରକାରୀ ଆଲୁ ଦମ୍ ଚାଲ ଖାଇବା ତୋର ମୋର ଗୋଟେ ଥରେ ବସି ପଡେ ଏପଟକୁ ବାହାରି ଖୋଲି ଦେ ହଁ ଏମିତି ଲମ୍ବେଇକି ଖୋଲି ଦେ ଫୋନରେ ଚାର୍ଜ ନାହିଁ ମୁଁ ବସି ଆଉ ଜଣେ ବି ଏଠି ଆରାମସେ ବସିପାରିବ ତୁ ଏଇଟା ସିଆଡ଼ିକି ନେଇଯାଉନୁ ସେଇଟା ସିଆଡ଼ିକି ନେଇଯାଉ ଆରେ ବସୁନ ତା ଦେହରେ ଆରେ ବସ ସେଇଥିରେ ବସେ ଆଉ ତାକୁ ଗରମ ଲାଗୁ ତାହେଲେ ସେଇଟା ସାନ ଆଈଙ୍କୁ ଦେଇଦେଉନୁ ସେ ବସିବ ତୁ ଲୋରି ଆଉ ଟିକେ ଏପଟକୁ ପଳେଇ ଆସ ଆଇ ସେପଟେ ବସି ପଡ଼ିବେ ନିଦ ମାଇଲେ ବାଉଳା ପାଣି ଗୁଡ଼ାରେ ବସି ପଇଲେ ସବୁ ଖାଇବାକୁ ଚାଲ ଆମେ ବି ଖାଇବା A few moments later. ଗୁଡ୍ ଇଭିନିଂ ସାଙ୍ଗମାନେ ମାନେ ଆମେ ବରୁଣେଇ ଯିବା ବୋଲି ମାନେ ପ୍ଲାନିଂ ଥିଲା ଆମର ନା କି ବରୁଣେଇ ଯିବାର ପ୍ଲାନିଂ ଥିଲା କି ନାଇଁ ବର୍ଷା ତ ଉଠେଇଲା ଶୋଇଛୁ ଯୋଉ ନିଦ ଆଙ୍କ ଘରେ ମାଲୋ ଶୋଇଛୁ ଯେ ଏବେ ଉଠିଲୁ ଏବେ ଆସିକି ହେଲାଣି 6ଟା ତ 6ଟାରେ ଆଉ କ'ଣ ଯିବୁ ଆମେ ସ୍ୱପ୍ନରେ ବରୁଣେଇ ଯାଇକି ବୁଲିକି ପଳେଇ ଆସିବୁ ନିଦ ଖାଲି ଲାଗୁଛି ବହୁତ ଜୋରେ ତାପରେ ଖାଲି ଅଳସୁଆ ଲାଗୁଛି ଥଣ୍ଡା ପାଗରେ ଇଚ୍ଛା ହଉଛି କ'ଣ ମାନେ ଖଟା ମିଠା ଖାଇବା ପାଇଁ ନା ବୋଉ ହେରିକା ଯାଇକି ସେପଟ ଘରେ ପହଞ୍ଚିଲେ ମଝିଆ ଆଈ ଘରେ ଅଛନ୍ତି ଆମେ ସାନ ଆଈ ଘରେ ଶୋଇଛୁ ସେତିକି ବେଳୁ ଯେ ଏବେ ଉଠିଲୁ ଯିବୁ ଆଉ ସେପଟକୁ ଆଉ ମାଇଁ ବି ଏକା ଅଛନ୍ତି ଘରେ ନା ଆମେ ଆଜି ଏପଟେ ମାମାଙ୍କୁ ଶୋଇକି କେମିତି ବଇଛନ୍ତି ଛୁଆ ଭଳିଆ ହଉଛି ସେ ଗୋଟେ ମାରେ ସେ 2ଟା ବାଡ଼ିବ କ'ଣ ହଉଛି ସକାଳୁ କି ଧୂଆଁ କ'ଣଟା ଦେଖିବା ଏଇଟା କ'ଣ କରୁଛ କି ବୋଲ ଏ ଘର ପୁରା ଧୂଆଁ ହେଇଗଲାଣି ସେ ଚେମଡ଼ୁ କ'ଣ ହେଲା ଆଜି ସବୁ ଝାଡ଼ା ଆଜି କ'ଣ ଫାଷ୍ଟ ମୁଁ ତାଜୁଲ ମାମୁଁ ତାପରେ କାନ୍ଧା ତାପରେ ସାଇ ତାପରେ ସାନ ଅଜା ତାପରେ ତମ ଦିଟାକୁ କେତେବେଳେ ଲାଗିବ ସାନ ତରକାରୀ ହଉଛି କାହିଁ କରୁଛନ୍ତି ସେଗୁଡ଼ା ବାବାଲ ଆମର ଏଠି ନେଟୱାର୍କ ଆସୁନି ରାଗ ଲାଗୁଛି ଭିଡ଼ିଓ ବି ପୋଷ୍ଟ ହେଇପାରୁନି 5GB ବି କରିପାରୁନୁ ମାନେ ମୁଁ କରିପାରୁନୁ ସକାଳେ 3 ଥର ଏଇଟା ମିଶିକି 4 ପୁଣି ଖାଅ ଆମର ବରା ପୁଣି ଆଈ କରିକି ଆଇଲେ ଖାଇବା ପାଇଁ ଆଜି ଖାଲି ଖାଇକି ପେଟ ଫୁଲିଗଲା ନା ଟେଷ୍ଟି ଲାଗୁ ବାସ୍ନା ବଢ଼ିଆ ହେଉଛି ଟେଷ୍ଟ ବି ବଢ଼ିଆ ଅଛି ଏ ବୋଉ କି ଲୁଣ ବେ ମେଞ୍ଚେ ଆସିଗଲା ଜବରଦସ୍ତ ଯମି ଶୀତରେ ଥରୁଛି କହୁଛି ଫ୍ୟାନ୍ ଲଗା ଦୀପର ଖାଇକି ପଡ଼ିନି ଆହୁରି ବାକି ଅଛି ମୋର ଏଇ ମଝିକି ଗୋଟେ କାନ୍ଦିଛି ନରମ ଖାଇବି ନରମ
ପୁରା ଟେଷ୍ଟି ହେଇଛି ବରା ନା ଖାଇଲା ଭଳିଆ ଲାଗୁଛି ଭଲ ଲାଗୁଛି কি করে বড়া খাচ্ছি তোবান করবো লঙ্কা ফুকা পেঁয়াজ খাইল ଆଉ ଦରକାର ତମକୁ କେତେ ଖାଇବ କି ଆଉ କେତେ ଖାଇବ ତମେ ମାନେ ହଁ ଏଇନା ବରା ଖାଇକି ଆସିଲ ହଁ ଭାଇ କେତେ ଖାଉଛ ହଉ ଆଜି ଦିନଟା ଖାଇଦିଅ କାଲି ଏତେବେଳକୁ ଆମେ ଘରେ ଥିବା ନାଇଁ କି ହଁ ପରଦିନ ଆଉ ନା 10 ଦିନ ତମ ଘରେ ରହିବୁ ଏମାନେ ଏଠି ବସିକି ଖାଉଛନ୍ତି ଏଟା ମଝି ଆଈଙ୍କ ଘର ମଝି ଆଈଙ୍କ ଘର ହଉ ତମେ ଖାଅ ବସିକି ଆମେ ତ ବରା ଖାଇକି ଆସିଲୁ ବରା ସାନ ଆଈ ଛାଣିଥିଲେ ବରା ଖାଇକି ଆସିଲୁ ଚିରିଙ୍ଗ ଚିରିଙ୍ଗ ମୋ ପାଟିକି ଗୋଟେ ଦେଲୁ ଗାଳୁଙ୍କ କହ ଆja ବୋଇଓ ଆଉ